45 ବର୍ଷ ପୂର୍ବରେ ସଙ୍ଗୀତ ମହାବିଦ୍ୟାଳୟ ସୃଷ୍ଟି କରିଥିଲେ ଆପଣ। କୋଉଥିପାଇଁ ଚିତ୍ରକଳା ତିଆରି କରିଥିଲେ ଖଲିକୋଟରେ? କୋଉଥିପାଇଁ କ୍ରୀଡ଼ାବିତ ମାନଙ୍କୁ ଉପରକୁ କହୁଥିଲେ? କଣ ପାଇଁ ଆପଣ? କଣ ପାଇଁ ବିଜୁ ବାବୁ? ହେ ବିଜୁ ବାବୁ, ଆମେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆପଣଙ୍କ ପୁଅ ନବୀନ ବାବୁ, ଆପଣଙ୍କ ପୁଅ ନବୀନ ବାବୁ କେତେ ଉଦ୍ଧାର ବୋଲି ଭାବିଥିଲୁ ଆମେ। କେତେ ସଫା ଉଦ୍ଧାର ବୋଲି ଭାବିଥିଲୁ ଆମେ। এই ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମାନଙ୍କୁ କିଛି ମୁଖରେ ଦାନ ଦେବା ପାଇଁ এই ନବୀନ ବାବୁଙ୍କୁ ଆମେ ଚିନ୍ତା କରିଥିଲୁ। କଣ କଲେ ନବୀନ ବାବୁ? କଣ କଲେ? ଆପଣ ଚାକିରି ଦଉଥିଲେ କଣ ପାଇଁ? এই ଛୁଆକୁ ଦେଖନ୍ତୁ, এই ଛୁଆକୁ ଆମେ ଧରିଛୁ ଆଜ୍ଞା। এই ଛୁଆଟିକୁ ଆମେ ଧରିଛୁ। ଆମେ ବାପା, ଆମେ ମା ଆଜ୍ଞା। କେମିତି ବଞ୍ଚିବ, କେମିତି କହିବୁ? ଆମେ এই ଛୁଆକୁ ମୁଁ କେମିତି ମଣିଷ କରିବି? ଆପଣ କହୁଛୁ ନବୀନ ବାବୁ, ଏ ନବୀନ ସାର୍, ଆମେ ଜାଣିଛୁ ଆପଣ କେତେ ଉଦାର। କାଳିଆ ଯୋଜନା ଦେଲ, ଟଙ୍କିକିଆ ଚାଉଳ ଦେଲ, କଳା କ୍ରୀଡ଼ାକୁ କାହିଁକି ନବୀନ ସାର୍, ଆପଣ ହଉଛନ୍ତି ମହାନ, ପୃଥିବୀର ମହାନ ମୁଖ୍ୟମନ୍ତ୍ରୀ ଆପଣ। ଆପଣଙ୍କର ଆଜ୍ଞା এই ଛୁଆକୁ ରାখୁ ଆପଣ। ଚତୁର୍ଥ ସଫର ଭାଇ ମାନେ, ହେ ମିଡିଆ ଭାଇ ମାନେ, ଆପଣ ମାନେ ଆସନ୍ତୁ। ଯୋଉଥିପାଇଁ କି କଳା ଆଜି ଗର୍ବିତ ସାରା ପୃଥିବୀରେ, ଯୋଉଥିପାଇଁ କ୍ରୀଡ଼ା ଆଜି ଗର୍ବିତ ସାରା ପୃଥିବୀରେ, ଆପଣମାନେ କାହିଁକି ଛାତି ଫାଟି ଯାଉଛି। এই ଛୁଆକୁ, ଆପଣ ଜଣେ ପ୍ରତିଷ୍ଠିତ ମୁଖ୍ୟମନ୍ତ୍ରୀ ପୃଥିବୀର। ଗଞ୍ଜାମ ଜିଲ୍ଲାରୁ ସପ୍ତେଶ୍ୱର ପ୍ରଧାନ ଗୋଟେ ଆର୍ଟ ଟିଚର। ଆପଣ ଗଞ୍ଜାମର ଶ୍ରେଷ୍ଠ। ଆପଣ এই ଗଞ୍ଜାମର ପିଲାମାନେ ପାଣି ଦଉଛି, ଗଞ୍ଜାମରୁ ଆସିଛି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଏ ଓଡ଼ିଶା କଳା କ୍ରୀଡ଼ା ଆମକୁ ଅନୁରୋଧ କରୁଛି। କେତେ ଦୂର ଅଛୁ ଆଜ୍ଞା? ଏ ଛୁଆକୁ ଦେଖନ୍ତୁ ଆଜ୍ଞା। ସେଠି ମାଷ୍ଟର ମାନଙ୍କୁ କହିଲେ ଆମକୁ ଦଳିଆ କର୍ମଚାରୀ ଭାବରେ ସେମାନେ ଆମକୁ
काली सकाल आप छुआ देवे नवीन सार काली छुआ देवे आप बापा केते कष्ट कर आज मुख्यमंत्री कर पैसा आप आज डाक सारा प्रतिदिन नंबर 1 मुख्यमंत्री गंजाम जिले आसी आज्ञा मुझे जिले आसी आज्ञा पात्र राकुड़ा स्कूल छुआ को देख भगवान कहीं रहे जगन्नाथ तुम्हें बड़ा बड़ा ठाकुर तुम्हें बड़ा बड़ा दियो आपको दया न करेंगे 10 वर्ष होगा सर आपके 3 दिन मात्र 5 वर्ष अच्छे आज्ञा 5 वर्ष सर 5 वर्ष